ବାଲେଶ୍ୱର ବିଇଡ଼ି କଲେଜ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଲେଜର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ସହରର ଗୁଡ଼ିପଦା ଅଞ୍ଚଳରେ ପହଞ୍ଚିଥିଲେ। ପରେ ସେଠାରେ ପରିବେଶ ସୁରକ୍ଷା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପଥପ୍ରାନ୍ତ ନାଟକ ମାଧ୍ୟମରେ ସ୍ଥାନୀୟ ବାସିନ୍ଦା ଏବଂ ସ୍କୁଲ ପିଲାମାନଙ୍କୁ ସେମାନେ ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଇଥିଲେ। ନିଜେ ସଫା ସୁତୁରା ରହିବା ସହିତ ଆଖପାଖ ଅଞ୍ଚଳର ସ୍ୱଚ୍ଛତା ଉପରେ ସର୍ବଦା ଗୁରୁତ୍ୱ ଦେବା ପାଇଁ ସେମାନେ ସ୍ଥାନୀୟ ବାସିନ୍ଦାଙ୍କୁ ପରାମର୍ଶ ଦେଇଥିଲେ। ସାମ୍ପ୍ରତିକ ସ୍ଥିତିରେ ଜଙ୍ଗଲ କ୍ଷୟ ଜନିତ ସମ୍ଭାବ୍ୟ ବିପଦ ସମ୍ପର୍କରେ ସେମାନେ ବିଶଦ ଭାବେ ଆଲୋଚନା କରିଥିଲେ। ଅନ୍ୟପଟେ ପରିବେଶ ସୁରକ୍ଷା ସହ ସ୍ୱାସ୍ଥ୍ୟ ରକ୍ଷାର ବିଭିନ୍ନ ଦିଗ ଉପରେ ସେମାନେ ଜନସାଧାରଣ ଓ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ରାସ୍ତା କଡ଼ରେ ଶୌଚ ନଯିବା, ଖାଇବା ପୂର୍ବରୁ ଏବଂ ଶୌଚ ପରେ ସାବୁନରେ ହାତ ଧୋଇବା, ନଖ କାଟିବା, ଅଳିଆ ଆବର୍ଜନାକୁ ଏଣେତେଣେ ନ ଫୋପାଡ଼ି ଡଷ୍ଟବିନ୍ରେ ଫିଙ୍ଗିବା ସମ୍ପର୍କରେ ସେମାନେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏସବୁ ଆମକୁ ଗୋଟେ କରିକୁଲମ୍ ଦିଆଯାଇଛି, ଆମେ ସଚେତନତା ସହରରେ ଯେଉଁ ବସ୍ତି ଅଞ୍ଚଳ ଅଛି ସେଠି ଯେ ପ୍ରଚାର କରିବୁ ଏବଂ ଏ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛୁ, ଯାହାକି ଆମ ମହାବିଦ୍ୟାଳୟ ତରଫରୁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାହେଉଛି ଏବଂ ଏଇଟା ଆମର କାର୍ଯ୍ୟକ୍ରମ ଦ୍ୱାରା ପରିବର୍ତ୍ତନ ହୋଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ ଗୁଡ଼ିପଦା। ଏବଂ ଏ ପ୍ରକାର ଅନ୍ୟମାନଙ୍କୁ ମଧ୍ୟ ପାଞ୍ଚଟି ଦଳ ବିଭିନ୍ନ ଜାଗାକୁ ଯାଇଛନ୍ତି, ସେ କାର୍ଯ୍ୟକ୍ରମ ସାରିଛନ୍ତି। ଆମେ ଏଠି ପ୍ରାୟ ବହୁତ ଲୋକଙ୍କୁ ଆସିକି ଆମର ଏ ପ୍ରୋଗ୍ରାମ ଦୁଇଟା ନାଟକ ଗୋଟେ କରିଥିଲୁ ଏବଂ ଗୀତ ମାଧ୍ୟମରେ ଘୋଡ଼ା ନାଚ ମାଧ୍ୟମ ଗୀତ ମାଧ୍ୟମରେ ଗୋଟେ ସଚେତନତା ପ୍ରୋଗ୍ରାମ ଗୋଟେ କରାଇଥିଲୁ ଆଉ ବହୁତ ଲୋକ ଏଠି ସମାଗମ ହୋଇଥିଲେ। ଏଠି ଆମେ ମୁଖ୍ୟତଃ ସଚେତନ କରିଲୁ ହାତ ଧୋଇକି ଭାତ ଖାଇବେ ଏବଂ ସାବୁନରେ ହାତ ଧୋଇବେ ଏବଂ ପାଇଖାନା ବ୍ୟବହାର କରିବା ପରେ ଏବଂ ପୂର୍ବରୁ ସାବୁନରେ ହାତ ଧୋଇବେ, ତାପରେ ବାହାରେ ଶୌଚ ଯିବେ ନାହିଁ, ମୁଖ୍ୟତଃ ମଳ ଆବର୍ଜନା ଏଣେତେଣେ ପକାଇବା ନାହିଁ, ଏହାଦ୍ୱାରା ମଶା ମ୍ୟାଲେରିଆ ଡେଙ୍ଗୁ ରୋଗ ହେଉଛି, ଏହାଦ୍ୱାରା ବ୍ୟାପିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ରୋଗ ହେଉଛି, ସେ ରୋଗର ପଇସା ଖର୍ଚ୍ଚ ହେଉଛି, ଲୋକେ ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି, ସେଥିରୁ ନିଜେ ସଚେତନତା ହୋଇ ଯଦି ଏ ପ୍ରକାର ନାଳ ନର୍ଦ୍ଦମାକୁ ସଫା ରଖିବେ, ଗଛ ଲଗାଇବେ, ତାହେଲେ ନିଶ୍ଚୟ ପରିବେଶ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମଣିଷ ମଧ୍ୟ ସୁସ୍ଥ ଏବଂ ସ୍ୱଚ୍ଛ ରହିବ। ଛଅଟି ଦଳରେ ବିଭକ୍ତ ହୋଇଥିବା ବିଇଡ଼ି କଲେଜର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ବିଭିନ୍ନ ଶିକ୍ଷଣୀୟ ବିଷୟବସ୍ତୁ ସମ୍ପର୍କରେ ସହରର ବିଭିନ୍ନ ଅଞ୍ଚଳକୁ ଯାଇ ଶୋଭାଯାତ୍ରା ଓ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଉଛନ୍ତି। ବିଶେଷ କରି ସ୍ୱଚ୍ଛତା, ସାକ୍ଷରତା, ପରିବେଶ ସୁରକ୍ଷା, ଜନସଂଖ୍ୟା, ସଡ଼କ ସୁରକ୍ଷା ଓ ଜୀବନ ରକ୍ଷା ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ଏହିଭଳି ସଚେତନତା କାର୍ଯ୍ୟକ୍ରମକୁ ସହରବାସୀ ବେଶ ସ୍ୱାଗତ କରିଛନ୍ତି। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଛଅଟି ଗ୍ରୁପରେ ବିଭକ୍ତ କରାଯାଇଛି, ପ୍ରତି ଗ୍ରୁପର କାମ ଅଲଗା ଅଲଗା ଅଛି। ପ୍ରଥମ ଗୋଟିଏ ଗ୍ରୁପର ଥିଲା ଲିଟ୍ରେସି, ଏନଭାରମେଣ୍ଟ, ହେଲ୍ଥ, ଆଉ ଗୋଟେ ଆମର କ୍ଲିନ୍ନେସ୍ ଆଉ ରୋଡ୍ ସେଫ୍ଟି। ସ୍ୱଚ୍ଛତା ଅଭିଯାନରେ ଆମେ ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନଙ୍କୁ ଯାଇକି କିପରି ବାହାରେ ଶୌଚ ନ କରିବେ, ଆଉ ଖାଇବା ପୂର୍ବରୁ ଖାଇବା ପରେ ହାତ ଧୋଇବେ, ଆଉ ପାଇଖାନାର ବ୍ୟବହାର କରିବେ, ଆଉ ଡଷ୍ଟବିନ୍ର ବ୍ୟବହାର କରିବେ, ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଡଷ୍ଟବିନ୍ର ବ୍ୟବହାର କରିବେ ସେମାନଙ୍କୁ ବୁଝାଉଛୁ, ଲୋକମାନଙ୍କୁ ପାଖକୁ ଯାଉଛୁ ଆଉ ପିଲାମାନଙ୍କୁ ବୁଝାଉଛୁ, ସ୍କୁଲରେ ପାଖରେ ଥିବା ପରିବେଶ କିପରି ସଫାସୁତୁରା ରଖିବେ, ଆଉ ତାଙ୍କର SMC ପ୍ରେସିଡେଣ୍ଟ ମାନେ ମେମ୍ବରମାନଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରୁଛୁ। ପ୍ରାୟତଃ ସବୁ ଏରିଆର ଲୋକମାନେ ପ୍ରାୟତଃ ସଚେତନ ହେଲେଣି, କେତେକ ଅଞ୍ଚଳର ଲୋକମାନେ ସଚେତନ ନାହାନ୍ତି, କହୁଛନ୍ତି ଯେ ଲାଟ୍ରିନ୍ର ଅଭାବ ଅଛି, କିନ୍ତୁ ସେ ଲାଟ୍ରିନ୍ର ଅଭାବଟା ଦୂରୀଭୂତ ହୋଇଯିବ, ସେମାନଙ୍କୁ ବୁଝାଇଲୁ ବାହାରେ ନଯାଇକି ମ୍ୟୁନିସିପାଲିଟି ତରଫରୁ ଥିବା ଲାଟ୍ରିନ୍କୁ ବ୍ୟବହାର କରିବେ ଏବଂ ସେମାନଙ୍କର ହାତକୁ ଶୌଚ କରିବେ। ଆମେ ଭାବୁଛୁ ପ୍ରାୟତଃ 100% ସଫଳ ହେବ, ଏଥିରେ ଲୋକମାନେ ବହୁତ ଆଗ୍ରହ ସହକାରେ ଆମକୁ ଶୁଣିବାକୁ ଆସୁଛନ୍ତି, ଆମ ଡ୍ରାମା ଦେଖିବାକୁ ଆସୁଛନ୍ତି, ପିଲାମାନେ ପାଖରେ ଆସି ପଚାରୁଛନ୍ତି କାର୍ଯ୍ୟକ୍ରମ କ'ଣ, ଆମେ ଜାଣିଛୁ ଆଗରୁ ବୋଲି ପିଲାମାନେ ବି କହୁଛନ୍ତି, ଆଉ ପିଲାମାନେ ବି ନିଜେ ମଧ୍ୟ କରିକି ଦେଖାଉଛନ୍ତି ହାତ ସଫା କାର୍ଯ୍ୟଟା କେମିତି ହେବ, ନିଜେ ମଧ୍ୟ କରିକି ଦେଖାଉଛନ୍ତି। ଆପଣଙ୍କ ଝାଡ଼ାର ପାଣି ଗୁଡାକ ମିଶିବ ସେଇ ପୋଖରୀରେ ମିଶିବ, ସେଇ ପୋଖରୀ ଜଳକୁ ବ୍ୟବହାର କଲେ ପିଲାମାନେ ବ୍ୟବହାର କଲେ ଲୋକମାନେ ବ୍ୟବହାର କଲେ ବିଭିନ୍ନ ରୋଗରେ ପୀଡିତ ହେବେ, ତମେ ଏଇଠି ଝାଡ଼ା କଲେ ଏଇଟା କ'ଣ ଶୁଭା ଦିଶୁଛି?